ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। Welcome କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଟିକେ ଏଇଠି ଠାକୁର ପୂଜା ପାଇଁ ଫୁଲ ନେଇ ଆସିଲା। ତା ଭିତରେ ମୁଁ ମୋ ନିତ୍ୟକର୍ମ ସାରିକି ଏଇଠି ଟିକେ ଛତୁଆ ଗୋଳେଇକି ପିଇ ଦେଇଥିଲି। ଆଉ ଦେଖନ୍ତୁ, ଆଜି ଫାଇନାଲି ସୂର୍ଯ୍ୟଦେବ ଦେଖା ଦେଇଛନ୍ତି, ସେଇଟା ବି ପୁଣି ବାଦଲ ଭିତରେ। ତ ଏଇ ମୌକାରେ ମୁଁ ପଳେଇଥିଲି ସବୁ କପଡ଼ା ସଫା କରିବାକୁ, କାହିଁକି ନା ଏତେ ଦିନ ପରେ ଆଜି ଖରା ହେଇଛି। ଏକା ମୁଁ ଏଇ ସୁଯୋଗର ଫାଇଦା ଉଠେଇନି, ଭାଉଜ ବି ମୋ ସହିତ ବହୁତ ସାରା କପଡ଼ା ସଫା କରିଛନ୍ତି। ଆପଣମାନେ କାଲି ଦେଖିଥିଲେ କି ମୁଁ ବିଲକୁ ବୁଲିବାକୁ ଯାଇଥିଲି, କାହିଁକି ନା ସେଇଟା ଆମର ହଳ ହବାର ଥିଲା। ତ ଆଜି ଦେଖନ୍ତୁ, ସେଇଟା ହଳ ହେଇଯାଇଛି ଆଉ ବହୁତ ସାରା ମାଛ ବି ପୁଅ ସେଇଠି ତା ଥିଲା। ସାଙ୍ଗମାନଙ୍କ ସହିତ ପଳେଇ ଯାଇଥିଲା ମାଛ ଆଉ କିଏ ଧରିବାକୁ। କିଏ ସବୁ ଏମିତି ଛୋଟବେଳେ ବିଲକୁ ଯିବା ପାଇଁ ଭଲ ପାଉଥିଲେ, ତ ସାଙ୍ଗମାନଙ୍କ ସହିତ ଯାଇକି ଦୁଷ୍ଟାମି କରୁଥିଲେ, ପ୍ଲିଜ୍ କମେଣ୍ଟ ବକ୍ସରେ ଟିକେ ଜଣାଇବେ। ଆଉ ଦେଖନ୍ତୁ, ପୁଅ ମାଛ ଧରିକି ଆସିବି ମୋତେ ଦେଖାଉଛି। ତ ମାଉସୀ ଏଇଠି ମାଛ ବାଗେଇ ଦେଇଥିଲେ। ଆଉ ଗୋଟେ କଥା ଦେଖନ୍ତୁ, କାହାର କୋଉ ଚିନ୍ତା? ୟାର ଖାଲି ଶୋଇବା ଚିନ୍ତା। ଦେଖୁନାହାନ୍ତି କେମିତି ଶୋଇଛି? ସତରେ ଜୀବନରେ ସବୁଠାରୁ ସୁନ୍ଦର ଆଉ ଖୁସିର ଦିନ ଯଦି କିଛି ଥାଏ, ତ ସେଇଟା ହେଉଛି ଏଇ ପିଲାଦିନ। ବିନା କଷ୍ଟରେ ସବୁ କିଛି ମିଳିଯାଇଥାଏ। କିଛି ମାଗିବା ଆଗରୁ ବାପା ଆଣି ଦେଇଥାନ୍ତି, ତ କିଛି କହିବା ଆଗରୁ ମା ବୁଝି ଯାଇଥାଏ। ଛାଡ଼, ସମୟ ସହିତ ସବୁ କିଛି ବଦଳି ଯାଇଥାଏ ଆଉ ଆମକୁ ବି ଆଗକୁ ବଢ଼ିବାକୁ ପଡ଼ିଥାଏ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହବା ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଗୋଟେ ନିହାତି କରିବେ।